ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିକୁ ପରିହାସ କଲେ, ରାଜନୈତିକ ଟିପ୍ପଣୀ ଦେଲେ, ବିଜେପି ଗୋଟେ ଫମ୍ପା ମାଠିଆର ଶବ୍ଦ କରୁଛି, ସେଇଦିନ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ତଥାକଥିତ କଲ୍ୟାଣକାରୀ କାର୍ଯ୍ୟକ୍ରମର ଘୋଷଣା କଲେ। ଗାନ୍ଧୀ ଜୟନ୍ତୀ ଦିନ ସେ ନିଜସ୍ୱ ଖାଦ୍ୟ ସୁରକ୍ଷା, ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ। ବନ୍ଧୁଗଣ, ଗତ 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ଗୋଟିଏ ଜନସଭାକୁ ସମ୍ବୋଧିତ କଲାବେଳେ ଗୋଟିଏ ତଥ୍ୟ ଓଡ଼ିଶାର ଭାଇ ଭଉଣୀମାନଙ୍କ ଆଗରେ ଉଲ୍ଲେଖ କରିଥିଲେ। ସେ ପ୍ରସଙ୍ଗଟି କିଛି ଦିନ ଧରିକି ଓଡ଼ିଶାର ରାଜନୈତିକ ସ୍ତରରେ ବିତର୍କ ତିଆରି କରିଥିଲା। ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କର ସଂଖ୍ୟା ହେଲା 3,26,00,000। ଏ ସଂଖ୍ୟାକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିକି କେନ୍ଦ୍ର ସରକାର ଫାଇନାଲ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କହିଲେ ଯେ ଆମେ ନିଜସ୍ୱ କାର୍ଯ୍ୟକ୍ରମ ଘୋଷଣା କରିବୁ। ବନ୍ଧୁଗଣ, ମହନୁ ମଲାବେଳେ ସତ କହେ। ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ସିଏ ସତକୁ ସ୍ୱୀକାର କଲେ। ଅନେକ ବର୍ଷ ଧରି ଟଙ୍କାକିଆ ଚାଉଳ ମୁଁ ଦଉଛି, ସତରେ ଯେମିତି ବ୍ୟକ୍ତିଗତ ଭାବେ ଦଉଥିଲେ ସେଭଳି ଏକ ପ୍ରହେଳିକା ତିଆରି କରାଯାଇଥିଲା, ଏକ ନାଟକ ରଚନା କରାଯାଇଥିଲା। ଯେତେବେଳେ ମଣିଷ ନିଜ ଜାଲରେ ଭୁଲ ବାରମ୍ବାର କରେ, ନିଜ ଜାଲରେ ଛନ୍ଦି ହୁଏ। ଯଦି ଆଜି 2 ଅକ୍ଟୋବରରେ ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନା, ରାଜସ୍ୱ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଯଦି ନିଜସ୍ୱ ହେଲା, ତାହେଲେ ପରସ୍ୱ ଯୋଜନା ମାନେ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାର ପ୍ରାୟୋଜିତ ଯୋଜନା, ଯାହାର ହିସାବ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ହିସାବ ଦେଲେ ଯେ ବର୍ଷକୁ 5,760 କୋଟି ଟଙ୍କା 3,26,00,000 ଲୋକଙ୍କ ପାଇଁ ଓଡ଼ିଶାକୁ ଦିଆଯାଉଛି। କେନ୍ଦ୍ର ସରକାର ଦଉଛି, ମୋଦି ସରକାର ଦଉଛି, ତାର ବିକଳ୍ପରେ ନିଜସ୍ୱ ଯୋଜନା ନାଁରେ ମୁଖ୍ୟମନ୍ତ୍ରୀ ମହାଶୟ ଆଗ କହିଲେ ଆମେ 34,00,000 ଲୋକଙ୍କୁ ଦବୁ, ପରେ କହିଲେ ନାଇଁ 32,00,000 ଲୋକଙ୍କୁ ଦବୁ, ଘୋଷଣା ହେବା ଦିନ କହିଲେ ଆମେ 25,00,000 ଲୋକଙ୍କୁ ଦବୁ, ଆଜି ଗଣମାଧ୍ୟମରେ ବାହାରିଛି 18,00,000 ଲୋକଙ୍କୁ ଦବୁ। ତାର ଖର୍ଚ୍ଚ ଯଦି 34,00,000 ଲୋକଙ୍କୁ ବି ଦିଆଯାଏ, ରଙ୍ଗଲାଲ ଜାମୁଡ଼ା ମହାଶୟ ପ୍ରଶ୍ନ ଉଠାଇଛନ୍ତି 34,00,000ର ହିସାବ କୋଉଠୁ ପାଇଲ? 3,26,00,000 ଲୋକଙ୍କ ଭିତରୁ ଆହୁରି 3,500,000 ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଡ଼ି ହେବାର ସ୍କୋପ ଆଜି ବି ଅଛି। ଖାଦ୍ୟ କମିଶନ
ମାନ୍ୟବର ରଙ୍ଗଲାଲ ଜାମୁଡ଼ାଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେଇଛନ୍ତି ଖାଦ୍ୟ କମିଶନ ଭାବେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ। ତାଙ୍କ କହିବା ଅନୁସାରେ ଆହୁରି ଓଡ଼ିଶାରେ 3.5 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଡ଼ା ହେଇପାରେନି, କିନ୍ତୁ ଆପଣ ରାଜନୀତିକ ଉଦ୍ଦେଶ୍ୟ ରଖିକି ନିଜସ୍ୱ ଯୋଜନା ଯାହାର ବ୍ୟୟ ଅଟକଳ ଯଦି 34 ଲକ୍ଷ ଲୋକଙ୍କୁ ବି ଦିଆଯାଏ ମାସକୁ 51 କୋଟି, ମୋଦିଙ୍କ ଯୋଜନାରେ ମାସକୁ 480 କୋଟି, ନବୀନ ବାବୁଙ୍କ ଯୋଜନାରେ 51 କୋଟି, ମୋଦିଜୀଙ୍କ ଯୋଜନାରେ ଖାଦ୍ୟ ସୁରକ୍ଷା ଆଇନରେ 5,760 କୋଟି, ରାଜ୍ୟ ସରକାରଙ୍କ ଯୋଜନାରେ 612 କୋଟି। ଏଇପାଇଁ ମୁଁ କହିଲି ହନୁ ମଲା ବେଳେ ସତ କଥା କହେ, ଫମ୍ପା ମାଠିଆ କିଏ? ପ୍ରଜାତନ୍ତ୍ରରେ ଏ ପ୍ରକାର ଟିପ୍ପଣୀକୁ ମୁଁ ନତମସ୍ତକ ଭାବେ ସ୍ୱୀକାର କରୁଛି। ଯଦି ଭାରତୀୟ ଜନତା ପାର୍ଟି ଫମ୍ପା ମାଠିଆ ହେଲା, ମାଠିଆ ତ ଅଛି, ନବୀନ ବାବୁଙ୍କ ମାଠିଆ ଭାଙ୍ଗିଗଲାଣି, ନବୀନ ବାବୁ ଭଙ୍ଗା ମାଠିଆକୁ ଧରିକି ଇଏ 8 ଲକ୍ଷ ଲୋକଙ୍କ ତାଲିକା କାହିଁ ତାଲିକା ଅଛି? ବଡ଼ ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କିଏ ହାତ ଲେଖାଟିଏ ଦେଇଦେଲେ ସେ ଆସିକି ପଢ଼ୁଛନ୍ତି ଯେ ମାଇ ଗଭର୍ଣ୍ଣମେଣ୍ଟ ବିଲିଭ୍ସ 3T, ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ ଆଣ୍ଡ ଟେକ୍ନୋଲୋଜି। ଟେକ୍ନୋଲୋଜି କାହିଁ? 8 ଲକ୍ଷ ଯଦି ଲୋକ ଆପଣ ନିଷ୍ପତ୍ତି କରିଛନ୍ତି ସେମାନେ କିଏ? 34 ଲକ୍ଷ କିଏ? ମୁଁ କିଛିଦିନ ପୂର୍ବେ ଅଭିଯୋଗ କରିଥିଲି ଦଳୀୟ କର୍ମୀମାନଙ୍କୁ ଶାସକ ଦଳର ବିଧାୟକମାନଙ୍କ ସୁପାରିଶରେ ତାଲିକା ବନାଇଛନ୍ତି। ଇଏ ଓଡ଼ିଶାରେ କହିବାର କୌଣସି ଆବଶ୍ୟକତା ନାହିଁ। ନବରଙ୍ଗପୁରର ବିଧାୟକଙ୍କ ସ୍ତ୍ରୀ ତାଲିକାଭୁକ୍ତ, କଟକର ମେୟର ଏ ତାଲିକାରେ ଥାଇକି ଲୋକ ଚାପରେ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ନବୀନ ବାବୁଙ୍କର ଏ 18 ବର୍ଷର ଯେଉଁ ଟଙ୍କାକିଆ ଶାସନରେ ବିଗତ କିଛି ବର୍ଷ ଧରିକି 2008ରୁ ଆଗକୁ ଯେଉଁ ମୁଁ ଟଙ୍କା ଦେଉଛି ଚାଉଳର ପଇସା ରାଜ୍ୟ ସରକାର ଦେଉଛି, ଇଏ ମିଛର ଆଜି ପର୍ଦ୍ଦାଫାସ, ଇଏ ନାଟକର ଶେଷ ଦୃଶ୍ୟ ସେ ନିଜେ ଆଜି 2 ଅକ୍ଟୋବର ଦିନ ପ୍ରଦର୍ଶନ କଲେ। ତଥାକଥିତ ନିଜସ୍ୱ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ସାଙ୍କେତିକ ଭାବେ ଖାଦ୍ୟ ସୁରକ୍ଷା ଯୋଜନାକୁ ସାଙ୍କେତିକ ଭାବେ ଲାଗୁ କରିଥିବାରୁ ଏ ପ୍ରସଙ୍ଗଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଉଚିତ ମନେ କରିଲି। ଭଙ୍ଗା ମାଠିଆର କାହାଣୀ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆଜି ସ୍ପଷ୍ଟ ହୋଇସାରିଛି। ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଗୋଟିଏ ପ୍ରସଙ୍ଗ ଭାରତୀୟ ଅର୍ଥନୀତିକୁ ବିଗତ 1.5 ମାସ ହେଲା ବଡ଼ ଦୁବିଧାରେ ପକାଇଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ିଥିବା କାରଣରୁ, କ୍ରୁଡ୍ ଅଏଲର ଦାମ ବଢ଼ିଥିବା କାରଣରୁ, ବିଶେଷ କରିକି ଉତ୍ପାଦନକାରୀ ଦେଶମାନଙ୍କର ଅନ୍ତଃକଳହ, ଅନ୍ତର୍ଗତ ରାଜନୀତି ଯୋଗୁଁ ତେଲ ଉତ୍ପାଦନ କମିବା, ଇରାନ ଆଉ ଆମେରିକାର ଝଗଡ଼ା କାରଣରୁ, ଫାଇନାନ୍ସିଆଲ ମାର୍କେଟରେ ଚିନ୍ତା ପ୍ରକଟ କରୁଥିବା କାରଣରୁ ତେଲର ଦାମ ବଢ଼ିବା, ଆମେରିକାର ଅର୍ଥନୈତିକ ନୀତି କାରଣରୁ ବିଶ୍ୱର ସବୁ କରେନ୍ସି ଅବମୂଲ୍ୟନ ହେବା କାରଣରୁ, ଭାରତୀୟ କରେନ୍ସି ବି ଅବମୂଲ୍ୟନ ହେବା କାରଣରୁ ତେଲର ଦାମ ନିରନ୍ତର ଭାବେ ବଢ଼ି ଚାଲିଛି। ଭାରତ ସରକାର, ଆପଣମାନେ ବି ପ୍ରଶ୍ନକୁ ମୋତେ ଆଗରୁ ବି ପଚାରିଛନ୍ତି, ଭାରତ ସରକାର ଏ ପ୍ରତି ସଚେତନ ଅଛନ୍ତି। ଭାରତ ସରକାର ଏହାକୁ ନେଇକି ରାସ୍ତାର ଯୋଜନା ବିଭିନ୍ନ କରାଯାଉଥିଲା। ଆଜି ଗୋଟିଏ ସୁଖଦ ସମ୍ବାଦ ମୁଁ ଆପଣଙ୍କ ସାମ୍ନାରେ ଉଲ୍ଲେଖ କରୁଛି।
ଭାରତ ସରକାର ନିଷ୍ପତ୍ତି କଲେ 2.5 ଟଙ୍କା ମୂଲ୍ୟ କମ୍ କରିବା ପାଇଁ ଟ୍ୟାକ୍ସ ଇଣ୍ଟରଭେନସନ୍ କାରଣରୁ ଆଉ କମ୍ପାନୀର ପ୍ରଫିଟ୍ ମାର୍ଜିନକୁ କମ୍ କରିକି କେନ୍ଦ୍ର ସରକାର 2.5 ଟଙ୍କା ଲିଟର ପିଛା ଡିଜେଲ ଆଉ ପେଟ୍ରୋଲର ଦାମରେ ଲିଟର ପିଛା ମୂଲ୍ୟ କମ୍ କରିବାର ନିଷ୍ପତ୍ତି କଲେ। ଆଉ ଗୋଟିଏ ନିବେଦନ ସବୁ ରାଜ୍ୟ ସରକାରମାନଙ୍କୁ କଲେ, ଭାରତ ସରକାର 2.5 ଟଙ୍କା ମୂଲ୍ୟ କମ୍ କରୁଛନ୍ତି, ରାଜ୍ୟ ସରକାରମାନେ ବି ଯିଏ ଇଏ ତେଲ ବୃଦ୍ଧିର ଅଧିକା ଅଂଶ ଯେଉଁ ରାଜକୋଷକୁ ଯାଉଛି ସେଠୁ କହିଲେ ରାଜ୍ୟ ରାଜକୋଷ, ରାଜ୍ୟମାନେ ବି ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରନ୍ତୁ। ଏ କଥାକୁ ମୁଁ ଆଗରୁ ବି କହିଛି, ଆଜି ମାନନୀୟ ଅର୍ଥମନ୍ତ୍ରୀ ଦେଶର ସବୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରମାନଙ୍କୁ ନିବେଦନ କରିଛନ୍ତି। ମୋ ପାଖରେ ଯାହା ସୂଚନା, ଘଣ୍ଟେ ପୂର୍ବରୁ ଇଏ ନିଷ୍ପତ୍ତି ନିଜେ ଅର୍ଥମନ୍ତ୍ରୀ ଘୋଷଣା କଲେ। ମହାରାଷ୍ଟ୍ର, ଗୁଜରାଟ ତଥା ଅନେକ ରାଜ୍ୟ, ମୋ ପାଖରେ ପ୍ରେସ୍ କନଫରେନ୍ସକୁ ଆସିବା ପୂର୍ବ ପର୍ଯ୍ୟନ୍ତ ଯେଉଁ ସୂଚନା, ଅନେକ ରାଜ୍ୟ ନିଜର ରାଜ୍ୟ ସଂଗୃହିତ ଭ୍ୟାଟକୁ କମ୍ କଲେ 2.5 ଟଙ୍କା। ମୁଁ ଯେହେତୁ ଭୁବନେଶ୍ୱରରେ ଅଛି, ମୁଁ ଓଡ଼ିଶାର ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆପଣଙ୍କର ରାଜନୈତିକ ଅଭିସନ୍ଧି କାରଣରୁ ଆପଣ ଭାରତ ସରକାରଙ୍କୁ ଗାଳି ଦେଉଥିଲେ, ମିଛ ମିଛକ ଆନ୍ଦୋଳନ କରୁଥିଲେ, ବହୁତ ବଡ଼ କଥା ନୁହେଁ, ଆପଣଙ୍କର ବିବେକ ଅନୁସାରେ ଆପଣ ଠିକ୍ କରୁଥିଲେ ବୋଧ ହୁଏ। କିନ୍ତୁ ଏବେ ଭାରତ ସରକାର 2.5 ଟଙ୍କା ପର୍ ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର୍ ଲିଟର କମାନ୍ତୁ, ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା। ଏ 2ଟି କଥା ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ମୁଁ ଉଚିତ ମନେ କଲି। ଆଜିଠୁ ହଁ, କାଲି ସକାଳୁ ଆପଣ ଯେଉଁ କିଣିବେ, ଦେଖନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରର ସବୁ ଆହ୍ୱାନକୁ ଦେଖିକି 2.5 ଟଙ୍କା ଯଦି ଜଷ୍ଟିଫାଏ ଥିଲା, ଆମେ ରାଜ୍ୟକୁ କାହିଁକି ଅପିଲ କରୁଥାନ୍ତୁ 2.5 ଟଙ୍କା ବି ସହଯୋଗ କର ବୋଲି। ରାଜସ୍ୱ ଆଦାୟ ହେବା ଦରକାର, କିନ୍ତୁ ଗରିବ ଆମ ସଦାବେଳେ ଆମେ କହୁଛୁ ଗରିବ ମଧ୍ୟବର୍ଗୀୟର ସ୍ୱାର୍ଥ ଆମ ପାଇଁ ସବୁଠୁ ଉପରେ। କେବେ ୟାକୁ ମୁଁ ଲୋକଙ୍କୁ ବାଧୁଥିବା କଥାକୁ ଆମେ କେବେ ଜଷ୍ଟିଫାଏ କରିନୁ, କିନ୍ତୁ ଷ୍ଟେଟ୍ କ୍ରାଫ୍ଟ ଦାୟିତ୍ୱ ନେଲେ ହୁଏ। ଗ୍ୟାସ୍ରେ କ'ଣ ହେଇଛି କି, କାର୍ ରେଟ୍ ବଢ଼ିଛି, ଆପଣ ହୋମୱାର୍କ କରୁଛନ୍ତି ଗ୍ୟାସ୍ ରେଟ୍ କ'ଣ ବଢ଼ିଛି ବୋଲି? ଗ୍ୟାସ୍ ରେଟ୍ କ'ଣ ବଢ଼ିଛି? ଯଦି ଆପଣ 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 ସବସିଡ଼ି ନିଅନ୍ତି ନା ସବସିଡ଼ି ନିଅନ୍ତିନି? ଯଦି ସବସିଡ଼ି ନେଉଥିବେ ତାହେଲେ ଆପଣଙ୍କ ସବସିଡ଼ି ଖାତାରେ ଯେତିକି ବଢ଼ିଛି ସେତିକି ଟଙ୍କା ଆପଣଙ୍କ ଖାତାକୁ ଫେରି ଆସିଲାଣି। ଯେଉଁମାନଙ୍କର 56 ଟଙ୍କା ସବସିଡ଼ି ଅଧିକା ମିଳିବା ଆରମ୍ଭ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ପ୍ରଥମେ ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ କହୁଥିଲେ, ତାପରେ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ଉପରୁ ରାଜ୍ୟ ସରକାର ଏକ୍ସାଇଜ୍ ଡ୍ୟୁଟି ଆଉ ମୋଟ 2.5 ଟଙ୍କା ଯେଉଁ କମ୍ କରିଛନ୍ତି, ପେଟ୍ରୋଲ ଆଉ ଡିଜେଲ ଉପରୁ ତୈଳ ଦର କମ୍ କରିଛନ୍ତି, ସେ ସମ୍ପର୍କରେ କହୁଥିଲେ।